ଆତି ଆତି ତୁ ମୁଁ ଯିବିନି ମା ମା ମୁଁ ତୋ ପାଖରେ ହିଁ ରହିବି ମୁଁ ତୋ ପାଖରେ ରହିବାକୁ ଚାହେଁ ମୋ ଗେହ୍ଲା ଛୋଟ ପୁଅଟା ଏବେ ଏତେ ବଡ଼ ହେଇଗଲା ଏଠି କ'ଣ ଏମାନେ ତତେ ରଖେଇଦେବେ ଆଦି ଏଇଟା ପୁରା ଝିଅମାନଙ୍କର ହଷ୍ଟେଲ ତୁ କ'ଣ ଏଠି ରହିପାରିବୁ ଯଦି ସେମାନେ ମନା କରୁଛନ୍ତି ଚାଲନା ମା ଆମେ ତୋର ମନ ଯାଇ ଆଉ କେଉଁଠି ରହିବା ଆଶା ଆଜି ରାତି 9:30।